ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବାକିରଣ ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ସକାଳୁ ସକାଳୁ ରେଡି ହେଇକି ବାହାରି ପଡ଼ିଥିଲୁ, ମାନେ ମୋ ସ୍ୱାମୀଙ୍କ ଶ୍ୱଶୁର ଘର ଆଉ ମୋ ବାପ ଘରକୁ। ତ ଆମେ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚି ଗଲୁ ମାଣତ୍ରୀରେ। ଏଠି ସ୍ୱାଗତ କରିବା ପାଇଁ ନାନୀ ଆଉ ମୋର ସାନ ଭାଇ ଠିଆ ହେଇଥିଲେ। ଆଉ ତାପରେ ଦେଖନ୍ତୁ, ଇଏ ଆସିଗଲା ମୋ ଝିଆରୀ, ପରେ ମୁଁ ଆସିଛି ତା ପାଖକୁ। ଆଉ ରାସ୍ତାରେ ଆସିଲା ବେଳେ ବାପୁ ଆଉ ସୀମା ସେମାନେ କିଛି ମାଛ ତାଙ୍କ ଦୋକାନ ପାଖରୁ ଧରିଥିଲେ, ତ ଆମକୁ ଏଇଟା ଦେଇଥିଲେ। ତ ଏଇଟା ଗୋଟେ କି ପ୍ରକାର ମାଛ ମୁଁ ଜାଣିପାରୁନି। ଦ୍ୱିପହର ବେଳେ ହେଇଥିଲା ଭାତ, ତା ସାଙ୍ଗକୁ ଦେଶୀ ଚିକେନ ଆଉ ଓଉ ଖଟା। ତ ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲେ ମୋର ଖୁଡ଼ି। ଆଉ ଏପଟେ ଦେଖନ୍ତୁ, ନ ଖାଇଲା ଲୋକ ବସିଛନ୍ତି। ଆଉ ଇଏ ହଉଛନ୍ତି ବଡ଼ ମାଙ୍କଡ଼ ଆଉ ଇଏ ହଉଛନ୍ତି ସାନ ମାଙ୍କଡ଼, ଯିଏକି ସେ ଭାତ କେବେ ଖାଆନ୍ତିନି। ଦେଶୀ ଚିକେନ ହଉ, ମଟନ ହଉ, ଯାହା ବି ହଉ, ସେ ଭାତ ଖାଆନ୍ତିନି, କେବଳ ରୁଟି ହିଁ ଖାଆନ୍ତି। ସମସ୍ତେ ଖାଇସାରିବା ପରେ ଆମେମାନେ ସମସ୍ତେ ବସି ଯାଇଥିଲୁ। ଆମର ଗେଙ୍ଗ ପୁରା, ମୋ ପିଉସୀ, ଖୁଡ଼ି, ମା, ମୁଁ, ନାନୀ, ପୁଟୁ ସମସ୍ତେ ବସି ଯାଇଥିଲୁ ଆମେ ଖାଇବା ପାଇଁ। ଖାଇସାରିବା ପରେ ହଜମ ପାଇଁ ଟିକେ ପିଇ ଦେଇଥିଲୁ ଥମ୍ସ ଅପ୍। ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଲୁ ଛକ ଯିବା ପାଇଁ, କାହିଁକି ନା ଚାନ୍ଦ ନାନୀ, ମାନେ ମୋ ନାନୀରେ ହାତ ପୋଡ଼ି ଯାଇଥିଲା, ତାକୁ ଟିକେ ଇଞ୍ଜେକ୍ସନ ଦେବାକୁ ଯାଇଥିଲୁ। ଦେଖନ୍ତୁ, କେଡ଼େ ଅକାଟିଆଟା, ତାକୁ ଏତେ ବଡ଼ ପୋଡ଼ି ଯାଇଛି, କିଛି ତାକୁ ଲାଗୁ। ତାପରେ ତା ପାଇଁ ଗୋଟେ ପ୍ରସ୍ତୁତ କରାଗଲା ଇଞ୍ଜେକ୍ସନ। ଇଞ୍ଜେକ୍ସନ ସାରି ଆମେ ଘରକୁ ଫେରିଲୁ। ଆଉ ଇଏ ବହୁତ କାନ୍ଦୁଥିଲା, ସେଇଥିପାଇଁ ତାକୁ ଗୋଟେ ଆଇସ୍କ୍ରିମ ଖୋଇଦେଲି ଛୋଟ ଛୁଆ ଭଳିଆ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।